ଆଜି ମୁଁ ତମ ସାହିତ୍ୟ ବହିର ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାଟି ପଢ଼ିବି। ଦିଦି ନମସ୍କାର। ନମସ୍କାର ନମସ୍କାର। ଆପଣ ଏଠି? ଦିଦି ମୁଁ ଅଞ୍ଜଳିକି ଟିକେ ଘରକୁ ନେବି। କିନ୍ତୁ ଏବେ ସ୍କୁଲକୁ ଆସିଲା। ଦିଦି ଘରେ ଟିକେ ଅସୁବିଧା ହେଇଯାଇଛି ତ। ଆପଣ ବୋଧେ ମତେ କିଛି ଲୁଚଉଛନ୍ତି? ନାଇଁ ଦିଦି ସେମିତି କିଛି କଥା ନାହିଁ। ଆରେ ଥରେ ଖୁଣ୍ଟ ଦବାରେ କଣ ଆସୁନୁ? ଆପଣ ତାକୁ ଏମିତି ଜବରଦସ୍ତି ନେଇଯାଉଛନ୍ତି କଣ ପାଇଁ? ଦିଦି ଅଞ୍ଜଳିକି ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି ତ ସେଥିପାଇଁ। ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି ମାନେ ଆପଣ କଣ ତାକୁ ବାହାଘର କରିବାକୁ ଯାଉଛନ୍ତି? ଦିଦି ଏଇଟାକୁ 16 ବୟସ ହେଲାଣି। ଏତେ ଦିନ ଝିଅକୁ ଘରେ ରଖିବା ଭଲ ନୁହେଁ। ମତେ ତ 16 ବୟସ ହେଲା ବେଳକୁ ମୁଁ ବାହା ହେଇ ମୋର ଛୁଆ ସରିଲାଣି। ତା ବୋଲି ଆପଣ ଏତେ ଛୋଟ ବୟସରୁ ଗୋଟେ ଛୋଟ ପିଲାକୁ ଆପଣ ବାହା କରୁଛନ୍ତି? ଏଇଟା କେତେ ବଡ଼ ଗୋଟେ ଅପରାଧ ଆପଣ ସେଟା ଜାଣିଛନ୍ତି ତ? ଦିଦି ମତେ କ୍ଷମା କରିବେ। ମୋ ଭଉଣୀ ଏଇ ପ୍ରସ୍ତାବଟିକୁ କେତେ କଷ୍ଟରେ ଆଣିଛି। ତା କଥାକୁ ମୁଁ ଭାଙ୍ଗି ନ ପାରି ଏଇ ପ୍ରସ୍ତାବରେ ରାଜି ହେଇଯାଇଛି। ଦିଦି ମୁଁ ରହିଲି। ନମସ୍କାର। ଆଚ୍ଛା ହଉ ପିଲାମାନେ ଏବେ ଚାଲ ଘରକୁ ଯିବା। କହୁଛି ପାଠ ପଢିବ ବାହା ହବ। ଚୁଲିକି ଯାଉ ତ ପାଠ ବା। ବୋଉ ବୋଉ ମୁଁ ପାଠ ପଢିବି ବୋଉ। ପାଠ ପଢି ହେବାକୁ ଚାହୁଁଛି ବୋଉ। ଆରେ କଣ ହବ? ବଡ ମାନେ ହେଲେ ଫସର ପାଟି, ସାନ ଆଇଛୁ ତୁ ବେସର ପାଟି। ବୁଝା ନା ବାପା ମୁଁ ପାଠ ପଢିବି ବାପା। ଶୁଣ ଝିଅ ବହୁତ କଷ୍ଟରେ ପ୍ରସ୍ତାବଟି ତା ଛଡା ଆମ ହାତରେ ବେଳ ନାହିଁ। ଆଉ ବେଶୀ ଡେରି କରିବା ଠିକ ନୁହେଁ। ନାଇଁ ବାବା ମୁଁ ବାହା ହେବିନି ବାପା। କଣ କହିଲୁ? ବାହା ହବନି? ପାଠ ପଢିବୁ? କୁଆଡେ ଗଲା ମୋ ଛାଚୁଣି ମୁଠାବା? ଜିତ୍ କଲେ ମା। ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ ଏବେ ଆଜ୍ଞା ଶୁଣୁଛ? ତମ ଜ୍ୱାଇଁ ଘର ବାବୁ ଲୋକ ସବୁ କଣ କହିଲେ? ଜ୍ୱାଇଁ ଲୋକ ବହୁତ ଭଲ, ବଡ ଘର, ବହୁତ ସମ୍ପତ୍ତି। କିଛି ଯୌତ କଥା କିଛି ପଚାରିଲେନି? ନା ଯୌତ କଥା କିଛି ପଚାରିଲେନି। ତାହେଲେ ସେଇଠି ବାହାଘରଟେ କରିଦବା। ହଉ ଆସ। ଆଲୋ ହେ ମୋ ବାପାକୁ କହିଲୁନି ଚାକର ପଠେଇ ଛାନା। ମହାରାଣୀ ଆରେ ମାଇଟାକୁ ଧର। ବଡ ସାହେବ ଘର ଝିଅଟେ ତ। ଆଲୋ ମଦ ପିଲା କଥା ଦେଖ ନା କଇଛ କାଢୁଛି ପେଟ ବା। ଏମିତି କଣଟା ହେଇଛି? ନା ଖାଉଛ ପିଉଛ ବୁଲୁଛ ସବୁ ତ କରୁଛ। ଆଉ ଦେହ କରୁନ ବାହାନା କଣ ପାଇଁ କରୁଛ? ଆଲୋ ଆସିଲ ଦିନଟା ତ ମତେ ଭଲକି ରାନ୍ଧି ବାଢି ଖାଇବାକୁ ଦେ। ସଦାବେଳେ କହୁଛୁ ଭଲ ଲାଗୁନି ଭଲ ଲାଗୁନି। ତତେ ଏମିତି କଣଟା ଭଲ ଲାଗୁଛି? ମତେ ରୋଷେଇ ଆସେନି ବା। କାହିଁ ତୋ ବୋଉ ଏମିତି କଣ କରୁଥିଲା କି? ତତେ ରୋଷେଇ ଶିଖେଇ ପାଇଲାନି? ମୋ ବୋଉକୁ ନିନ୍ଦା କରୁଥିଲି ନା। କଣ କହିଲି? ମୋ ଘର ଠିଆ ହେଇ ମୋ ବାବୁ ଉପରେ ଜବାବ ଦଉଛୁ? ତମର ତ ବହୁ ସାହସ। ମା ୟାର କଣ ହେଲା ମା? ମରିଲା ମରୁ ଚିରିକି ଆଉ କଣଟା କରିବ? ବାପ ଘର ଗୋଟେ ଯୌତୁକ ବି ହେଲାନି। ନାଇଁ ମା ସିଏ ମରିଗଲେ ଆମକୁ ଜେଲ ଯିବାକୁ ପଡିବ। କଣ କହିଲୁ? ଜେଲ ଯିବା? ଯା ଜଲ୍ଦି ଡାକ୍ତରଙ୍କୁ ଫୋନ କରିବା। ହ୍ୟାଲୋ ଡାକ୍ତର ବାବୁ ଶୀଘ୍ର ଆସନ୍ତୁ। मुंडिया बार की जू चला ଆଜ୍ଞା ନମସ୍କାର। ମୁଁ କହିଥିଲି ଅଞ୍ଜଳିର ଦେହ ଖରାପ ଅଛି ତ ଟିକେ ଦେଖିବେ। ଦେଖିବା ଏପଟକୁ ଆସିପାରିଲ ନା? ଦେହରେ ତ ରକ୍ତ ନାହିଁ। ପୁଣି ଏ ମା ହେବାକୁ ଯାଉଛନ୍ତି। ଆପଣ ଶିକ୍ଷିତ ନା ଅଶିକ୍ଷିତ? ଏତେ କମ ବୟସରେ ଆମର ବାହାଘର କଲା କିଏ? ଅଞ୍ଜଳି ମା ଅଞ୍ଜଳି। ମୋ ଅଞ୍ଜଳିର କଣ ହେଇଛି? ଅଞ୍ଜଳିର କଣ
ଝିଅମାନଙ୍କୁ 18